जगन्नाथ यूट्यूब चैनल स्माइल फैमिली ओडिया को आपण मानको स्वागत। वीडियो आरंभ करबा पूर्व मु आपनको रिक्वेस्ट करबि चैनल जो देखु थांती वीडियो जे आपनको भलो लागुथाय ताहाले वीडियो को लाइक करबा सहित चैनल को सब्सक्राइब करंतु पाखर आसुतवा बेल आइकन दबे नोटिफिकेशन ऑन रखि थांतु जतळ मु वीडियो अपलोड करबि नोटिफिकेशन आपन मानको मिलि जइबो एवं सबबेले चेष्टा करबे वीडियो को प्रथम रु शेष पर्यंत देखिया पई केबे भी वीडियो को स्किप करके देखिबे नाही जदि देखुतबे होय त केतुरा टिप्स आपन मिस कर जाई पारंती ता सहित फेसबुक इंस्टाग्राम रे फॉलो करंतु नुवा नुवा टॉपिक नुवा नुवा वीडियो पाइबा। आज हम आलोचना करबा बिछा राशि जुलाई मास मासिक राशि फल केमिति कटिबो जेमिति आपण मानकर व्हाट्सएप कॉल बारंबार रहउछि कि सर घरे धनभाव लाग रहउछि घरे कोलाई से झगड़ा होउछि अशांति होउछि विभिन्न प्रकार समस्या होउछि तो कौन केमिति उपाय करिबो जो द्वारा कि सुख शांति रे रहिबो जीवन हम रखंतु जदि सुख शांति रे रहिबा पई चाहउछन्ति सबबेले कर्म उपर विश्वास रखंतु एवं भगवान उपर विश्वास रखंतु निश्चित आज्ञा आपण जीवन ला सुख शांति रे रहिबे ଏବଂ ବିଛା ରାଶିରେ ବ୍ୟକ୍ତିମାନଙ୍କୁ ଯେମିତି ଦେଖାଯାଉ ଜୁଲାଇ ମାସରେ ଏ ମାସ ସାରା ସବୁବେଳେ କାର୍ଯ୍ୟ ବ୍ୟସ୍ତ ରହିବେ କାମର ଭାର ମଧ୍ୟ ଅତ୍ୟଧିକ ରହିବ ଏବଂ କାମ ଭାଗଦୌଡ଼ ମଧ୍ୟ ବହୁତ କିଛି କରିବା ପାଇଁ ପଡ଼ିପାରେ ଏବଂ ଦେହ ଓ ମନ ଖୁବ୍ ଭଲ ରହିବ ଦେହ ମଧ୍ୟ ସେମିତି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉ ନାହିଁ ଏବଂ ଦେହ ମଧ୍ୟ ଭଲ ରହିବ ମନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ ଯେଉଁଦ୍ୱାରା କି ବହୁତ ଗୁଡ଼ିଏ କାମରେ ମଧ୍ୟ ଆପଣ ଅଳ୍ପ ପରିଶ୍ରମରେ ମେହନତରେ ସଫଳ ମଧ୍ୟ ହେବେ ପରିଶ୍ରମ କରି ଆୟ ମଧ୍ୟ ବଢ଼ାଇବେ ଇନକମ୍ ଆପଣଙ୍କର ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି ଏ ମାସ କାରଣ ପରିଶ୍ରମ ଏ ମାସ ଆପଣ ଖୁବ୍ ଜୋରସୋରରେ ମଧ୍ୟ କରିବେ ଯେଉଁଦ୍ୱାରା କି ଆୟ ଆପଣଙ୍କର ମଧ୍ୟ ବଢ଼ିବ ଚାକିରିରେ ଯଦି ଥାଆନ୍ତି ନିଶ୍ଚିତ ପଦମର୍ଯ୍ୟାଦା ବା ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ ଚାକିରି ଯଦି କରୁଥିବେ ଉଚ୍ଚ ପଦପଦବୀ ପ୍ରାପ୍ତ ହୋଇପାରେ ବା ସମ୍ମାନ ମଧ୍ୟ ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରାପ୍ତ ହେବ ବ୍ୟବସାୟ ଯଦି କରୁଥିବେ ଖୁବ୍ ଉନ୍ନତି ମଧ୍ୟ କରିବେ ବ୍ୟବସାୟରେ ଭଲ ଲାଭ କରିବେ ପ୍ରଚୁର ଟଙ୍କା ମଧ୍ୟ ଲାଭ କରିପାରିବେ ବ୍ୟବସାୟ ମଧ୍ୟ ଠିକ୍ଠାକ୍ ମଧ୍ୟ ଚାଲିବ ଏବଂ ବ୍ୟବସାୟରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ ପଢ଼ାପଢ଼ି ଯଦି କରୁଥିବେ ପଢ଼ାପଢ଼ିରେ ବି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ ପଢ଼ାରେ ଭଲ କରିବେ ଏବଂ ପଢ଼ାରେ ଯଦି ପାରୁଛନ୍ତି ଟିକିଏ ସମୟ ମଧ୍ୟ ବି ଦିଅନ୍ତୁ ଯଦ୍ୱାରା କି ଭବିଷ୍ୟତ ପାଇଁ ଆପଣ ପାଇଁ ଶୁଭଙ୍କର ମଧ୍ୟ ରହିବ ଗୃହିଣୀ ଯଦି ହେଇଥିବେ ସାଂସାରିକ ଜୀବନ ସୁଖମୟ ରହିବ ସ୍ୱାମୀ ସ୍ତ୍ରୀ ବୁଝାମଣା ମଧ୍ୟ ଠିକ୍ ରହିବ ଏବଂ ଦୁଇଜଣ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ରହିବ ଲଭ୍ ଲାଇଫ୍ରେ ପାର୍ଟନର ସହିତ ସମୟ ବେଶ୍ ହସଖୁସିରେ କାଟିବେ ବୁଲିବା ପାଇଁ ମଧ୍ୟ ଆପଣ ଯାଇପାରନ୍ତି କୌଣସି କାମକୁ ବା କୌଣସି କାମ ପାଇଁ ଆପଣ ବାହାରକୁ ମଧ୍ୟ ଯିବା ପାଇଁ ଦେଖାଯାଉଛି ଏବଂ ମ୍ୟାରେଜ୍ରୁ ଯଦି କରିବା ପାଇଁ ଚାହୁଁଛନ୍ତି ଲଭ୍ରୁ ମ୍ୟାରେଜ୍ ଯିବା ଆଡ଼କୁ ଯିବା ପାଇଁ ନିଶ୍ଚିତ ସମୟ ସାଥ୍ ଦେଉଛି ଏବଂ ମ୍ୟାରେଜ୍ ମଧ୍ୟ ଆପଣ କରିପାରିବେ ରାଜନୀତି ଲାଇନ୍ରେ ଯଦି ଥାଆନ୍ତି ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ପାଇବ ଲୋକମାନେ ମଧ୍ୟ ଆପଣଙ୍କୁ ସମ୍ମାନ କରିବେ ଆପଣଙ୍କ କଥାକୁ ଶୁଣିବେ ଏବଂ ରାଜନୀତି ଲାଇନ୍ରେ ବି ଆପଣଙ୍କ ପାଇଁ ଶୁଭଙ୍କର ରହିବ ଏକ ତାରିଖ ଦିନ ଯେମିତି ଦେଖାଯାଉଛି କି ଆୟ ଯୋଗ କୌଣସି ସୂତ୍ରରୁ କିଛି ଧନ ଆପଣଙ୍କୁ ପ୍ରାପ୍ତ ହୋଇପାରେ ଇନକମ୍ ସୋର୍ସ ମଧ୍ୟ ଭଲ ମିଳିବ ଏବଂ ଇନକମ୍ ମଧ୍ୟ ଆପଣଙ୍କ ପାଖକୁ ଭଲ ଆସିବ ଦୁଇ ତାରିଖ ଦିନ ଦ୍ରବ୍ୟ ଲାଭ ହେବାର ଦେଖାଯାଉଛି ଉପହାର ଆପଣଙ୍କୁ ପ୍ରାପ୍ତ ହୋଇପାରେ ଗିଫ୍ଟ ଆକାରରେ ମଧ୍ୟ କୌଣସି ଲୋକ ଆପଣଙ୍କୁ ଉପହାର ଦେଇପାରନ୍ତି ତିନି ତାରିଖ ଦିନ ପ୍ରସନ୍ନ ରହିବେ ମନ ଖୁସି ରହିବ ପାରିବାରିକ ଜୀବନ ହସ ଶାନ୍ତିରେ କଟିବ ଏବଂ ଲଭ୍ ଲାଇଫ୍ରେ ମଧ୍ୟ ସମୟ ବେଶ୍ ଭଲରେ କାଟିବେ ଚାରି ତାରିଖ ଦିନ କାର୍ଯ୍ୟ ସିଦ୍ଧି ହେବାର ଦେଖାଯାଉଛି ପୂର୍ବରୁ ଯଦି କିଛି କାର୍ଯ୍ୟ ପାଇଁ ମେହନତ କରୁଥିଲେ ନିଶ୍ଚିତ ଆଜ୍ଞା ସଫଳ ହେବେ ଏବଂ କାର୍ଯ୍ୟ ସିଦ୍ଧି ମଧ୍ୟ ହେବ ପାଞ୍ଚ ତାରିଖ ଦିନ ବ୍ୟସ୍ତତା ମଧ୍ୟରେ ସମୟ ଟିକିଏ କଟିପାରେ ବ୍ୟସ୍ତତା ବୃଦ୍ଧି ମଧ୍ୟ ହେବାର ଦେଖାଯାଉଛି ତେଣୁ କାମ ଟିକିଏ ଯେଉଁ ହାତକୁ ନେଉଛନ୍ତି ତାକୁ ଠିକ୍ଠାକ୍ ସମୟରେ ସାରିବା ପାଇଁ ଚେଷ୍ଟା କରନ୍ତୁ ଛଅ ତାରିଖ ଦିନ ବନ୍ଧୁ ମିଳନ ହେବାର ଦେଖାଯାଉଛି ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ବା ପୂର୍ବରୁ ଯଦି କୌଣସି ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ଭେଟ କରିଥିଲେ ଏବେ ନିଶ୍ଚିତ ସେ ଆପଣଙ୍କ ଘରକୁ ମଧ୍ୟ ଆସିପାରନ୍ତି ସାତ ତାରିଖ ଦିନ ଘାତଚନ୍ଦ୍ର ସମସ୍ୟା ରହୁଛି ଦୁର୍ଘଟଣାଜନିତ ସମସ୍ୟା ରହୁଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ ଏବଂ ଅନ୍ୟମନସ୍କ ହେବେ ନାହିଁ ଯଦି ପାରିବେ ମଧ୍ୟ ଏହି ଦିନ ସକାଳେ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ ଆଠ ତାରିଖ ଦିନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି ପୀଡ଼ା ମଧ୍ୟ ସ୍ୱାସ୍ଥ୍ୟ ଟିକିଏ ଖରାପ ରହିବ ଦେହ ପୀଡ଼ା ମଧ୍ୟ ରହିପାରେ ନଅ ତାରିଖ ଦିନ ଯେମିତି ଦେଖାଯାଉଛି ଧନ କ୍ଷୟ ହେବାର ଧନ କୌଣସି ଜାଗାରେ ଖର୍ଚ୍ଚ ହୋଇପାରେ ଯେଉଁଦ୍ୱାରା କି ଆପଣ ଟିକିଏ ଦୁଶ୍ଚିନ୍ତା ଭିତରେ ଟିକିଏ ଲାଗିପାରେ ଦଶ ତାରିଖ ଦିନ ପରୋପକାରରେ ସମୟ କାଟିବେ ଏବଂ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାରେ ମନ ମଧ୍ୟ ରହିବ ଏଗାର ତାରିଖ ଦିନ ସେବା ପୂଜା ଦାନ ଧର୍ମରେ ମଧ୍ୟ ସମୟ କାଟିପାରନ୍ତି ଏବଂ ପାରିବାରିକ ଜୀବନ ମଧ୍ୟ ଭଲରେ କଟିବ ବାର ତାରିଖ ଦିନ କୌଣସି କାର୍ଯ୍ୟରେ ଆପଣ ସଫଳତା ଅବଶ୍ୟ ପାଇବେ ଏବଂ ପୂର୍ବରୁ ଯଦି କିଛି ମେହନତ କରୁଥିଲେ କୌଣସି କାମ ପାଇଁ ଏହି ଦିନ ସଫଳ ହୋଇପାରନ୍ତି
13 ତାରିଖ ଦିନ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ପାରିବାରିକ ଜୀବନ ହସଖୁସିରେ ମଧ୍ୟ କଟିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ପ୍ରେମ ସମ୍ପର୍କ ମଧ୍ୟ ରହିବ। 14 ତାରିଖ ଦିନ ଧନ ପ୍ରାପ୍ତି ଯୋଗ ଦେଖାଯାଉଛି। କୌଣସି କ୍ଷେତ୍ରରୁ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ ବା ଧନ ମିଳିବାର ଯୋଗ ଦେଖାଯାଉଛି। ଦେଇଥିବା ଟଙ୍କା ମଧ୍ୟ ଫେରସ୍ତ ଆସିପାରେ। 15 ତାରିଖ ଦିନ ଉତ୍ସାହିତ ହେବେ, କାମରେ କିଛି କାମ ପାଇଁ ମନ ବଳେଇବେ ଏବଂ ନିଶ୍ଚିତ ଉତ୍ସାହିତ ହୋଇକି ଆଗକୁ ମଧ୍ୟ ବଢ଼ିବେ। 16 ତାରିଖ ଦିନ ବ୍ୟୟ ଯୋଗ ମଧ୍ୟ ଦେଖାଯାଉଛି, ଖର୍ଚ୍ଚାନ୍ତ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ, ନହେଲେ ଅନଶସ୍ୟରେ ମଧ୍ୟ ଧନ ଖର୍ଚ୍ଚ ହେବ। 17 ତାରିଖ ଦିନ ପଥ ରଦ୍ଧ ହେବାର ଦେଖାଯାଉଛି। କୌଣସି ଲୋକ ଆପଣଙ୍କର ପଥକୁ ରଦ୍ଧ କରିପାରନ୍ତି ବା ସ୍ୱଇଚ୍ଛାରେ ଆପଣ କାମ କିଛି ନ କରିପାରନ୍ତି। 18 ତାରିଖ ଦିନ ଆଳସ୍ୟ ଆପଣଙ୍କୁ ଟିକେ ଘାରିପାରେ ଏବଂ ଅଳସୁଆ ମଧ୍ୟ ହୋଇଯାଇପାରନ୍ତି। ତେଣୁ ନିଶ୍ଚିତ ଆପଣ ଯେଉଁ କାମକୁ ମଧ୍ୟ ହାତକୁ ନେବେ ତାକୁ ସାରି ନ ସାରିଲା ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ। 19 ତାରିଖ ଦିନ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ବେଶ୍ ଭଲ ମିଳିବ ଏବଂ ପାରିବାରିକ ଜୀବନ ହସ ଶାନ୍ତିରେ କଟିବ। 20 ତାରିଖ ଦିନ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ପାରିବାରିକ ଜୀବନ ମଧ୍ୟ ହସଖୁସିରେ ମଧ୍ୟ କଟିବ ଏବଂ ପିଲାମାନଙ୍କ ଗୋଡ଼ରେ ଖେଳା ବୁଲାବୁଲିରେ ମଧ୍ୟ ସମୟ କଟିପାରେ। 21 ତାରିଖ ଦିନ ଆଳସ୍ୟ ମଧ୍ୟ ଆପଣଙ୍କୁ ଘେରିପାରେ, ଅଳସୁଆ ହେବେ, କାମ ଠକେଇବେ ଏବଂ ଟିକେ ମାନ୍ଦାମାନ୍ଦି ପରିସ୍ଥିତି ମଧ୍ୟ ଦିନସାରା ଲାଗିପାରେ। 22 ତାରିଖ ଦିନ କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ରହିପାରନ୍ତି। ପାରିବାରିକ କଥା ହେଉ ବା ଘର କୌଣସି କଥା ହେଉ, ନିଜ ଚାକିରି କ୍ଷେତ୍ର ହେଉ ବା ବ୍ୟବସାୟ କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ରହିପାରନ୍ତି। 23 ତାରିଖ ଦିନ ମଧ୍ୟ ପ୍ରାଧାନ୍ୟ ଆପଣଙ୍କର ବୃଦ୍ଧି ହେବ। ଲୋକମାନେ ଆପଣଙ୍କ କଥାକୁ ମଧ୍ୟ ଶୁଣିବେ ଏବଂ ଆପଣଙ୍କୁ ମାନିବେ ମଧ୍ୟ। 24 ତାରିଖ ଦିନ କାର୍ଯ୍ୟ ସଫଳ ହେବାର ଦେଖାଯାଉଛି, କିଛି କାର୍ଯ୍ୟରେ ଆପଣ ସଫଳତା ପାଇପାରନ୍ତି ଏବଂ ମନ ମଧ୍ୟ ଖୁସି ରହିବ। 25 ତାରିଖ ଦିନ ଉତ୍ସାହିତ ହୋଇକି କାମ କରିବେ, ଆଗକୁ ମଧ୍ୟ ବଢ଼ିବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। 26 ତାରିଖ ଦିନ କାହା ସହିତ କଳି ଝଗଡ଼ା ଯୁକ୍ତିତର୍କ ଲାଗିପାରେ ବା କଳହ ହେବାର ମଧ୍ୟ ଦେଖାଯାଉଛି। ତେଣୁ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ନହେଲେ ଝଗଡ଼ା ଝାଟି ହେବାର ଦେଖାଯାଉଛି। 27 ତାରିଖ ଦିନ କାହା ବିରୁଦ୍ଧରେ ମତ ବିରୁଦ୍ଧ ହୋଇପାରେ, ଆପଣ ଅନ୍ୟ କାହା ପ୍ରତି ମଧ୍ୟ ଟିକେ ଖରାପ ଭାବନା ରହିପାରେ ବା କୌଣସି ଖରାପ କଥା କହିବା ଦ୍ୱାରା ହୁଏତ ଆପଣ କାହାର ବିରୁଦ୍ଧ ହୋଇପାରନ୍ତି। 28 ତାରିଖ ଦିନ ନିରବ ଭାବ ରହିବେ, ମନ ଟିକେ ଦୁଶ୍ଚିନ୍ତା ଭିତରେ ମଧ୍ୟ ଗତି କରିପାରେ। 29 ତାରିଖ ଦିନ ପରଚର୍ଚ୍ଚାରେ ସମୟ କାଟିବେ ଏବଂ ଦିନଟି ମଧ୍ୟ ଟିକେ ନେଗେଟିଭ ମାଇଣ୍ଡ ରହିବାର ଦେଖାଯାଉଛି। 30 ତାରିଖ ଦିନ ପରାମର୍ଶ ନେଇ କାମ କରିବେ ଏବଂ ସଫଳତା ଅବଶ୍ୟ ଆପଣଙ୍କୁ ମଧ୍ୟ ମିଳିବ। ପାରିବାରିକ ଜୀବନ ହସଖୁସିରେ ମଧ୍ୟ କଟିବ। 31 ତାରିଖ ଦିନ ମଧ୍ୟ ଦୃଢ଼ ମନ ହୋଇ କାର୍ଯ୍ୟ କରିବେ ଏବଂ ନିଶ୍ଚିତ ସଫଳତା ଆପଣ ପାଇବେ। ବିଚାର ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୁଲାଇ ମାସଟି ଆପଣଙ୍କ ପାଇଁ 70% ଭଲ ଯିବ। କର୍ମ ହିଁ ଭଗବାନ, ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ସୁଖ ଶାନ୍ତିରେ ରହିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।